ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କଣ? ଦାରୁକ। ଦାରୁକ। ସୁଭଦ୍ରା ରଥର ସାରଥୀର ନାମ କଣ? ଅର୍ଜୁନ। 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 ବଳଭଦ୍ର ରଥର ସାରଥୀର ନାମ କଣ? ମତାଳି। ମତାଳି। ରଥ ନିର୍ମାଣ କେଉଁ କାଠରେ ହୋଇଥାଏ? ନିମ କାଠ। ନିର୍ମଳ କାଠ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ବଳଭଦ୍ର। ବଳଭଦ୍ର। ରଥଯାତ୍ରା କେବେ ପାଳନ କରାଯାଏ? ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ। ରଥଯାତ୍ରାର ଅନ୍ୟ ନାମ କଣ? ଘୋଷଯାତ୍ରା। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟା ଠାରୁ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ନାରଦ। ଜଗନ୍ନାଥଙ୍କ ରଥର ନାମ କଣ? ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଇନ୍ଦ୍ରଦେବ। ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଦରକାର ହୋଇଥାଏ? 742। ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ନାଲି ଓ ହଳଦିଆ। ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କଣ? ଶଙ୍ଖଚୂଡ଼। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? 16। ବଳଭଦ୍ର ରଥର ନାମ କଣ? ତାଳଧ୍ୱଜ। ବଳଭଦ୍ର ରଥର ରଙ୍ଗ କିପରି? ନାଲି ନେଳି। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? 14। ବଳଭଦ୍ର ରଥରେ ଲାଗିଥିବା ଦଉଡ଼ିର ନାମ କଣ? ବାସୁକି। ସୁଭଦ୍ରାଙ୍କ ରଥର ନାମ କଣ? ଦେବଦଳନ। ସୁଭଦ୍ରାଙ୍କ ରଥର ରଙ୍ଗ କିପରି? ନାଲି କଳା। ଦେବଦଳନ ରଥର ଚକ ସଂଖ୍ୟା କେତେ? 12। ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କଣ? ସୁର୍ଣ୍ଣଚୂଡ଼। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ମଦନ ମୋହନ। ତାଳଧ୍ୱଜରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ରାମକୃଷ୍ଣ। ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଦେବତା ବିଜେ କରନ୍ତି? ସୁଦର୍ଶନ। ନନ୍ଦିଘୋଷ ରଥର ଉଚ୍ଚତା କେତେ? 45 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 731। ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 711। ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଯଯାତି କେଶରୀ। ରଥଯାତ୍ରା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଅଷ୍ଟମ ନବମ ଶତାବ୍ଦୀରେ। ତାଳଧ୍ୱଜ ରଥର ଉଚ୍ଚତା କେତେ? 45 ଫୁଟ। ଦେବଦଳନ ରଥର ଉଚ୍ଚତା କେତେ? 44 ଫୁଟ 6 ଇଞ୍ଚ। ଘୋଷ ଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? 9 ଦିନ। କେଉଁ ଦିନ ବାହୁଡା ଯାତ୍ରା ହୋଇଥାଏ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ। ରଥ ଉପରେ ଛେରା ପହଁରା କିଏ କରନ୍ତି? ଗଜପତି ମହାରାଜା। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? କପିଳେନ୍ଦ୍ର ଦେବ। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? 3 କିଲୋମିଟର। ସାଙ୍ଗମାନେ ଯଦି ଆମର ଏଇ ଜଗନ୍ନାଥ ବିଷୟରେ ପ୍ରଶ୍ନ ଯଦି ଭଲ ଲାଗିଥିବ ତାହେଲେ ଆମକୁ ଲାଇକ୍ ସେୟାର ଏଣ୍ଡ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ଜୟ